ଆପଣ ଦେଖୁଛନ୍ତି ଆମ୍ ଟିଭି। ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ପଞ୍ଚାୟତ ସ୍ତରରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମୋ ନିବେଦନ। ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏହି କ୍ରମରେ କଞ୍ଚୁରୁ ପଞ୍ଚାୟତର କାର୍ଯ୍ୟାଳୟଠାରେ ପିଓ ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଡ଼ିଓ ତହସିଲଦାର ଯୋଗାଣ ନିରୀକ୍ଷକ CDPO ସାମାଜିକ ନିରାପତ୍ତା ଅଧିକାରୀଙ୍କ ସମେତ ବିଭିନ୍ନ ଲାଇନ୍ ବିଭାଗର ପଦାଧିକାରୀ ଆଶା ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ବିଭିନ୍ନ ପଦାଧିକାରୀଙ୍କ ଗହଣରେ ଇନ୍ଦିରା ଆବାସ ଗୃହ ବାର୍ଦ୍ଧକ୍ୟ ଭତ୍ତା ଓ କାଳିଆ ଯୋଜନାରେ ସମୁଦାୟ 152 ଗୋଟି ଅଭିଯୋଗ ଶୁଣାଣି ହୋଇ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଗୃହୀତ ହୋଇଥିଲା। ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ କିଛି ପ୍ରଶାସନିକ ଅଧିକାରୀ ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଆଶା ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ହିଞ୍ଜିଳିକାଟରୁ ଲଳିତ ମୋହନ ପୋଲେଙ୍କ ରିପୋର୍ଟ, ଆମ୍ ଟିଭି।